ବିରାଟ କୋହଲି ନିଜକୁ କ୍ରିକେଟ ଜଗତର ଶ୍ରେଷ୍ଠ ଖେଳାଳି ଭାବେ ପ୍ରତିଷ୍ଠିତ କରିଛନ୍ତି। 2008ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାଙ୍କ କ୍ୟାରିୟରରେ 20,000ରୁ ଅଧିକ ରନ୍ କରିଛନ୍ତି, ଯାହା ଜଣେ ସାଧାରଣ କ୍ରିକେଟରଙ୍କ ପାଇଁ କ୍ୱଚିତ ସମ୍ଭବ ହୋଇଥାଏ। ଆଉ ଏବେ ବି ତାଙ୍କର ବୟସ 30। କିନ୍ତୁ ବିରାଟ କୋହଲିଙ୍କ ବିଷୟରେ କିଛି ରୋଚକ କ୍ରିକେଟ ଫ୍ୟାକ୍ଟ ରହିଛି, ଯାହା 90% କ୍ରିକେଟ ପ୍ରଶଂସକ ଜାଣି ନଥିବେ। ଫ୍ୟାକ୍ଟ ନମ୍ବର 10। ପ୍ରଥମ ଭାରତୀୟ ଯେ ବିଶ୍ୱକପ୍ ଡେବ୍ୟୁ ମ୍ୟାଚରେ 100 ରନ୍ ହାସଲ କରିଥିଲେ। ବିଶ୍ୱକପ୍ ଡେବ୍ୟୁ ମ୍ୟାଚରେ 100 ରନ୍ ସଂଗ୍ରହ କରିବାରେ ବିରାଟ କୋହଲି ଏକମାତ୍ର ଭାରତୀୟ କ୍ରିକେଟର ଥିଲେ। ସେ 2011 ବିଶ୍ୱକପ୍ ବାଂଲାଦେଶ ବିପକ୍ଷରେ ପ୍ରଥମ ବିଶ୍ୱକପ୍ ଶତକ ହାସଲ କରିଥିଲେ। ସେ ମାତ୍ର 83 ବଲରେ ଶତକ ହାସଲ କରି ଭାରତକୁ ବିଶ୍ୱକପ୍ ବିଜୟୀ ଆରମ୍ଭ କରାଇବାରେ ସହାୟକ କରିଥିଲେ। ଫ୍ୟାକ୍ଟ ନମ୍ବର 9। ବିରାଟ କୋହଲି ଏମ୍ଆର୍ଏଫ୍ ସହ ପ୍ରତିବର୍ଷ 13.75 କୋଟି ଟଙ୍କା ରୋଜଗାର କରନ୍ତି। ବିରାଟ କୋହଲି 2017ରେ 110 କୋଟି ଟଙ୍କାରେ 8 ବର୍ଷ ପାଇଁ ଏମ୍ଆର୍ଏଫ୍ ସହିତ ବ୍ୟାଟ୍ ସ୍ପନ୍ସରସିପ୍ ଡିଲ୍ କରିଥିଲେ। ବିଶ୍ୱର କୌଣସି ଖେଳାଳିଙ୍କ ପାଇଁ ଏହା ସର୍ବାଧିକ ବ୍ୟାଟ୍ ଏଣ୍ଡୋର୍ସମେଣ୍ଟ। ଫ୍ୟାକ୍ଟ ନମ୍ବର 8। ବିରାଟ କୋହଲିଙ୍କ ନାମରେ ଅଷ୍ଟ୍ରେଲିଆର ଏକ ରାସ୍ତା। ମେଲବର୍ଣ୍ଣ ପଶ୍ଚିମ ଉପକଣ୍ଠ ରକ୍ ବ୍ୟାଙ୍କରେ ହେବାକୁ ଥିବା ଏକ ହାଉସିଂ ଇଷ୍ଟେଟ୍ ବିଶ୍ୱର କିମ୍ବଦନ୍ତୀ କ୍ରିକେଟ ଖେଳାଳିଙ୍କ ନାମରେ ନାମିତ ଏବଂ ବିରାଟ କୋହଲି ସେଥିମଧ୍ୟରୁ ଗୋଟିଏ। ଏହାକୁ କୋହଲି କ୍ରିସେଣ୍ଟସ୍ କୁହାଯାଏ। ଫ୍ୟାକ୍ଟ ନମ୍ବର 7। ବିରାଟ କୋହଲି ଫାଉଣ୍ଡେସନ। ଦେଶରେ ଅବହେଳିତ ଆଥଲେଟ୍ସ ବିକାଶ ଦିଗରେ କାମ କରିବା ବିରାଟ କୋହଲି ଫାଉଣ୍ଡେସନର ଲକ୍ଷ୍ୟ। ନିକଟରେ ଭାରତୀୟ ଟେନିସ୍ ଖେଳାଳି ସୁମିତ ନାଗଲ ବିରାଟ କୋହଲି ଫାଉଣ୍ଡେସନ ତରଫରୁ ତାଙ୍କୁ ସମର୍ଥନ ମିଳିଥିବା କହିଛନ୍ତି। 2019ରେ କିମ୍ବଦନ୍ତୀ ରଜର ଫେଡେରରଙ୍କ ବିପକ୍ଷରେ ସେଟ୍ ଜିତିବାରେ ସେ ପ୍ରଥମ ଭାରତୀୟ ହୋଇଥିଲେ। ଫ୍ୟାକ୍ଟ ନମ୍ବର 6। ବିଏସ୍ଏଫ୍। ବିରାଟ କୋହଲି 2013ରେ ବର୍ଡର ସିକ୍ୟୁରିଟି ଫୋର୍ସର ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତ ହୋଇଛନ୍ତି। ପ୍ରଥମ ଥର ପାଇଁ ଭାରତର କୌଣସି କେନ୍ଦ୍ରୀୟ ଶକ୍ତି ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କରିବାକୁ ନିଷ୍ପତ୍ତି ନେଇଥିଲେ। ବିରାଟଙ୍କ ନାଁଙ୍କ ଅର୍ଥ ବିଶାଳ ଏବଂ ସେ ଦେଶର ରାଇଜିଂ ଷ୍ଟାର ବୋଲି ବିଏସ୍ଏଫ୍ ର ମହାନିର୍ଦ୍ଦେଶକ ସୁଭାଷ ଯୋଶୀ ଏକ କାର୍ଯ୍ୟକ୍ରମରେ କହିଥିଲେ। ଫ୍ୟାକ୍ଟ ନମ୍ବର 5। ଆଗ୍ରେସିଭ କପ୍ତାନୀ। ବିରାଟ କୋହଲି ଏକମାତ୍ର ଏସୀୟ ଅଧିନାୟକ ଭାବେ ଇଂଲଣ୍ଡ, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକାର ଟେଷ୍ଟ ଜିତିଥିଲେ। ପ୍ରଥମ ଏସୀୟ ଅଧିନାୟକ ଭାବେ କୋହଲି ଅଷ୍ଟ୍ରେଲିଆର ଟେଷ୍ଟ ସିରିଜ ମଧ୍ୟ ଜିତିଥିଲେ। କୋହଲି ପ୍ରଥମ ଭାରତୀୟ ଅଧିନାୟକ ଭାବେ ଦକ୍ଷିଣ ଆଫ୍ରିକାରେ ବାଇଲାଟେରାଲ ଓଡିଆଇ ସିରିଜ ମଧ୍ୟ ଜିତି। ଫ୍ୟାକ୍ଟ ନମ୍ବର 4। ବିରାଟ କୋହଲି ନିଜ ଟି20 କ୍ୟାରିୟରର ବିନା ବଲରେ ୱିକେଟ ନେଇଥିଲେ। ବିରାଟ କୋହଲି ତାଙ୍କ ଟି20 କ୍ୟାରିୟରରେ ବିନା ଡେଲିଭରି ଦେଇ ଏକମାତ୍ର ବୋଲର ଭାବେ ଇଂଲଣ୍ଡର କେଭିନ୍ ପିଟରସନକୁ ଆଉଟ୍ କରିଥିଲେ। କୋହଲି ଏକ ୱାଇଡ୍ ପକାଇଥିଲେ ଏବଂ ଧୋନି କେଭିନ୍ ପିଟରସନକୁ ଷ୍ଟମ୍ପ ଆଉଟ୍ କରିଥିଲେ। ତାଙ୍କ ବୋଲିଂ ଫିଗର ଏହା ଥିଲା। ଫ୍ୟାକ୍ଟ ନମ୍ବର 3। ବିରାଟ କୋହଲି ପାଭିଲିୟନ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ବିରାଟ କୋହଲି ତାଙ୍କ ନାମରେ ଏକ ପାଭିଲିୟନ ରଖିବାର ସମ୍ମାନ ପାଇଥିଲେ। ଉଦ୍ଘାଟନ ଉତ୍ସବରେ ଡିଡିସିଏ ସଭାପତି କହିଛନ୍ତି ଯେ ବିଶ୍ୱରେ ବିରାଟ କୋହଲିଙ୍କ ଠାରୁ ଭଲ ଖେଳାଳି ଆଉ କେହି ନାହାନ୍ତି। ଫ୍ୟାକ୍ଟ ନମ୍ବର 2। ଆଇପିଏଲ ଇତିହାସରେ କେବେ ବି ଅକ୍ସନ ହୋଇନଥିଲା। ଆରସିବି ପାଇଁ ସବୁ ଆଇପିଏଲ ମ୍ୟାଚ୍ ଖେଳିଥିବା ବିରାଟ କୋହଲି ଆଇପିଏଲ ଇତିହାସରେ କେବେ ବି ଅକ୍ସନ ହୋଇନାହାନ୍ତି। ଫ୍ୟାକ୍ଟ ନମ୍ବର 1। ବିରାଟ କୋହଲି ଶରୀରରେ 11ଟି ଟ୍ୟାଟୁ ରଖିଛନ୍ତି। ସଫଳତାର ଯାତ୍ରାରେ ବିରାଟ କୋହଲି 11 ଥର ନିଜ ଶରୀରରେ ଟ୍ୟାଟୁ କରେଇଛନ୍ତି। ତାଙ୍କ ଶରୀରର ପ୍ରତ୍ୟେକ ଟ୍ୟାଟୁରେ କିଛି ନା କିଛି କାହାଣୀ ରହିଛି ଏବଂ ଏହା ଦିଲ୍ଲୀର ଏହି ବ୍ୟାଟ୍ସମ୍ୟାନଙ୍କ ଟର୍ଣ୍ଣିଂ ପଏଣ୍ଟକୁ ସୂଚାଉଛି।